ଲାକ୍ଷ୍ମଣିଷ୍ଠ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନା ରଥ ଓ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସଚେତନତା ଶ୍ରମିକ ରଥ। ଏହି ରଥକୁ ସବୁଜ ପତାକା ସଙ୍କେତ ଦେଖାଇ ନଗର ପରିକ୍ରମା ନିମନ୍ତେ ଶୁଭ ଉଦ୍ଘାଟନ କରିଥିଲେ ଗଜପତି ଜିଲ୍ଲାପାଳ ଅନୁପମ ସା। ଏହି ଯୋଜନା ରଥଟି ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଇଥିବା ସମସ୍ତ ସୁବିଧା ଉପରେ ସଚେତନତା କରିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କି କି ସୁବିଧା ସାଧାରଣ ଜନତା ପାଇପାରିବେ ତାହା ସଚେତନତା କରିବା ପାଇଁ ଏହି ଦୁଇଟି ରଥ ବାହାରିଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏକେ ପଟିନ୍ ଟିଭି ରିପୋର୍ଟିଂ ପାଳାଖେମୁଣ୍ଡି।